ଗୋଟିଏ ଯାତ୍ରୀବାହୀ ବସ୍ ସହିତ ପୁଲିସ ଗାଡ଼ିର ମୁହାଁମୁହିଁ ଧକ୍କା ହେବା ଫଳରେ ତିନି ଜଣ ପୁଲିସ କର୍ମଚାରୀ ଅତି ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ ଜାମୁଝାଡ଼ି ଛକ ନିକଟରେ ଭୁବନେଶ୍ୱରରୁ ବାରିପଦା ଯାଉଥିବା ସାହେନ୍ସା ନାମକ ଏକ ଘରୋଇ ବସ୍ ସହିତ କୋଲକାତା ଝାଡ଼ାମାଙ୍ଗ ଅଞ୍ଚଳରୁ ଢେଙ୍କାନାଳ ଅଭିମୁଖେ ଯାଉଥିବା କୋଲକାତା ପୁଲିସ ଗାଡ଼ିର ମୁହାଁମୁହିଁ ଧକ୍କା ହୋଇଥିଲା, ଫଳରେ ତିନି ଜଣ ପୁଲିସ କର୍ମଚାରୀ ଆହତ ହେବାରୁ ସେମାନଙ୍କୁ ସ୍ଥାନୀୟ ଲୋକମାନେ ନେଇ ସିମୁଳିଆ ମେଡିକାଲରେ ଭର୍ତ୍ତି କରିଥିଲେ। ସେପଟେ ପୁଲିସ ଗାଡ଼ିଟି ଭୁଲ ରାସ୍ତାରେ ଆସୁଥିବାରୁ ଏହିଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।